ଶୁଣ ମୋର ଗୋଟେ ଫଟୋ ଉଠେଇଦେବୁ। ଆଉଟଡୋର ହେଉ କି କୌଣସି ଟ୍ରିପ୍, ଅନେକ ସମୟରେ ଆମକୁ ଏମିତି ରିକ୍ୱେଷ୍ଟ କରିବାକୁ ପଡ଼େ କି ମୋର ଗୋଟେ ଫଟୋ ଉଠେଇଦେବୁ, କିନ୍ତୁ ଏବେ ଆପଣଙ୍କ ସେ ଅସୁବିଧା ଭୋଗିବାକୁ ପଡ଼ିବନି। କାହିଁକି ନା ଜୀବନଶୈଳୀରେ ପରିବର୍ତ୍ତନ ଆସିବା ସହ ଟେକ୍ନୋଲୋଜିରେ ମଧ୍ୟ ପରିବର୍ତ୍ତନ ଆସିଛି। ଏବେ ରିମୋଟ୍ ଉଠାଇବ ଆପଣଙ୍କ ଫଟୋ, ଏବଂ ଉଭୟ iOS ଏବଂ ଆଣ୍ଡ୍ରଏଡ଼୍ରେ ଏ ସୁବିଧା ଆପଣ ପାଇପାରିବେ। ଏବଂ ଏ ରିମୋଟ୍ ଆପଣଙ୍କୁ ଆମାଜନ୍ରେ ମିଳିଯିବ, ତାହା ପୁଣି ମାତ୍ର 200 ଟଙ୍କା ଭିତରେ।